ହାଏ ନମସ୍କାର। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆପଣମାନେ କ'ଣ କରୁଛନ୍ତି? ଆଜି ମୋର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ତ ମୋର ବହୁତ ଲେଟ୍ ହେଇଗଲାଣି ଉଠିବା। ସବୁ କିଛି ଲେଟ୍ ହେଇଯିବ ଆଜି। ଆଉ ପୁଅର ଆଉ ଅଳ୍ପ ସମୟ ଭିତରେ ପୁଅର ସ୍କୁଲ ଭ୍ୟାନ୍ ପଳେଇ ଆସିବ। ସେଇଥିପାଇଁ ତା ପାଇଁ ଟିଫିନ୍ ଲଞ୍ଚ ସବୁ ରେଡ଼ି କରିବା ପାଇଁ ପଡ଼ିବ। ଟିକେ ମୁଁ ଫ୍ରି ହେଇଯାଇକି ମୋ ପୁଅକୁ ସ୍କୁଲ ଭ୍ୟାନ୍ରେ ଛାଡ଼ିକି ଆସେ, ତାପରେ ଆପଣଙ୍କୁ ଜଣାଉଛି। ମୋ ସହିତ ଆମ ରୋଷେଇ ଘରକୁ ଆସନ୍ତୁ। ମୁଁ କେମିତି ଲଞ୍ଚ କ'ଣ ପ୍ରିପେୟାର କରିବି ଆଜି ଆପଣଙ୍କ ସହିତ ସେୟାର କରୁଛି। ଜଲ୍ଦିରେ କେଉଁଟା ହେବ ସେଇଟା କରିବା ପାଇଁ ଚେଷ୍ଟା କଲି। ପ୍ରଥମେ ଆଳୁ କାବୁଲ ছোলা ତ ସିଝେଇ ଦେଇଥିଲି। ଏପଟେ ଏତେ ଟାଇମ୍ରେ ଭାତ ବି ବସେଇ ଦେଲି। ଆଉ ଜଲ୍ଦିରେ ତ ଏବେ ମୋର କାବୁଲ ছোলা ଆଳୁ ତରକାରୀ ଭାତ ଅଲରେଡ଼ି ରେଡ଼ି ହେଇଯାଇଛି ଲଞ୍ଚ ପାଇଁ। ଟିଫିନ୍ରେ କ'ଣ ବନେଇବି ସେଇଆ ଭାବୁଛି। ଲେଟ୍ ହେଇଗଲେ ତ ସବୁ ଲେଟ୍ ହେଇଯାଉଛି। ଆଉ ପାମ୍ପଡ଼। ଏବେ ମୋର ଲଞ୍ଚ ଟିଫିନ୍ ସବୁ ରେଡ଼ି ହେଇଗଲାଣି। ପୁଅ ବି ରେଡ଼ି ହେଇସାରିଲାଣି ସ୍କୁଲ ପାଇଁ। ଏବେ ବସ୍ ଆସିବ। ଚ୍ୟାନେଲ୍ ଦେ। ଏବେ ମୁଁ ଗାଧେଇ ସାରିକି ପୂଜା ସାରିକି ରେଡ଼ି ହେଇଗଲିଣି ଅଫିସ୍ ପାଇଁ। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ଚିଆ ସିଡ୍ସକୁ ପିଇକି ମୋର ଟିଫିନ୍ରେ ଆଜି ଛତୁଆ। ହାଏ, ଯାଉଛି ଅଫିସ୍। ଟାଇମ୍ ବି ହେଇଗଲାଣି। ଏବେ ଆସୁଛି। ଅଫିସ୍ରୁ ଆସିଲେ ଆପଣଙ୍କ ସହିତ ପୁଣି କଥା ହେବି। ଏବେ ଅଫିସ୍ରୁ ଆସିସାରିଲା ପରେ ମୁଁ ଛାତ ଉପରେ ଟିକେ ବୁଲୁଥିଲି। ଗୋଟେ ଷ୍ଟୋରି ମୋ ମନକୁ ଆସିଲା। ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଷ୍ଟୋରିଟା ଏବେ ମୁଁ ଷ୍ଟାର୍ଟ କରୁଛି। ଯେଉଁ ହଳଦୀ ବସନ୍ତ ଚଢ଼େଇ ଜାଣିଥିବେ ସମସ୍ତେ। ସେ ହଳଦୀ ବସନ୍ତ ଚଢ଼େଇ ଦିନେ ଗୋଟେ ପୁରୁଣା ତାଳ ଗଛରେ ସେ ସବୁବେଳେ ରହେ। ସେଇଠି ସେ ପିଲା ଜନ୍ମ କରିଥିଲା। 2ଟା ପିଲା ଜନ୍ମ କରିଥିଲା। ଯଦି କରିଥିଲା ଗୋଟେ ସାପ ଗଲା 2 ଦିନର ତା ପିଲା ହେଇଥିଲେ ଛୋଟ ଛୋଟ, ତାକୁ ଖାଇଦେଲା। ହଳଦୀ ବସନ୍ତ ଚଢ଼େଇବା କେତେ ବଡ଼ ହେଇଥିବ, ଛୋଟ ଛୋଟ ତାହାର ଛୁଆ ପୁରା ଛୋଟ ବଟେ। ଆଉ ସେ ଖାଇଦେଲା। ଯଦି ଖାଇଦେଲା ତା ମାଆ ତାକୁ ବହୁତ ଚେଷ୍ଟା କଲା ଯେ ଖାଅନି, ବହୁତ ରିକ୍ୱେଷ୍ଟ କଲା ଯେ ଖାଅନି, ମୋର ଛୋଟ ଛୋଟ ପିଲା 2 ଦିନର ହେଇଛନ୍ତି, ଖାଅନି। କିନ୍ତୁ ସିଏ ମାନିଲାନି ସାପ, ସେ ଖାଇଲା। ଏମିତି ପୁଣି ଥରେ ବି ସେ ପୁଣି ନେକ୍ସଟ ପୁଣି ପିଲା ଜନ୍ମ କଲା। ପୁଣି ବି 2ଟା ପିଲା ଜନ୍ମ କରିଥିଲା। ପୁଣି ସେଇଟା ବି ପିଲା 1 ଦିନରେ ହେଇଥିଲେ। ସେ ସାପ ଗଲା ପୁଣି ବି ସେ ପିଲାକୁ ଖାଇଦେଲା। ପୁଣି 3 ଥର ବି ପୁଣି ଥରେ ବି ସେଇଆ ହେଲା। ସେମ୍ କଥା, ସେ ସାପ ଯିବ ତାର ପିଲାକୁ ଖାଇଦେବ। ଦିନେ 3 ଥର ଖାଇସାରିଲା ପରେ ସେ ସାପକୁ ହଳଦୀ ବସନ୍ତ ଚଢ଼େଇ ପଚାରିଲା, ଭାଇ, ମୋ ପିଲା ତମର ତ କିଛି କ୍ଷତି କରିନଥିଲେ, ମୁଁ ବି ତମର କିଛି ବି କ୍ଷତି କରିନାହିଁ, ମୁଁ ବା ତମର କିସ କ୍ଷତି କରିପାରିବି? ମୁଁ ବି ତମର କିଛି କ୍ଷତି କରିନି। କେବେ ହଇରାଣ ହରକତ କରିଛି? ନା। କେବେ ମୋ ସାପ ବି ମନା କଲା ନା। ଆଉ ତମେ ମୋ ପିଲା ବି 2 ଦିନର, ସେମାନେ ବି ତମର କିଛି କ୍ଷତି କରିନାହାନ୍ତି। ମୋ ପିଲାଙ୍କୁ ଖାଇଲ ଯା ତମର ପେଟ ପୁରୁଛି? ନା, ମୋର ପେଟ ପୁରେନି। ମୋର ତ ଏତେ ଛୋଟ ଛୋଟ ପିଲା, ତମ ପେଟ ବି ପୁରିବନି। କିନ୍ତୁ ତମେ ମୋ ପିଲାକୁ କାହିଁକି ଖାଇଦିଅ? 2 ଥର 3 ଥର ହେଇଗଲାଣି ମୋ ପିଲାକୁ ତମେ ଖାଇଦେଉଛ, କ'ଣ ପାଇଁ? ସେଇଠୁ ସାପ ଯେଉଁ ଆନ୍ସର ଦେଲା ନା, ସେଇଟା ଶୁଣିଲେ ଆପଣମାନେ ବି ସକ୍ ହେଇଯିବେ। ସାପ କହିଲା ଯେ ତୋ ସହିତ ମୋର କିଛି ଶତ୍ରୁତା ନାହିଁ। ତୋ ଛୁଆକୁ ଖାଇଦେଲେ ଯେ ମୋର ପେଟ ପୁରିଯିବ ସେଇଟା ବି ନୁହଁ, କି ତୁ ମୋର କିଛି କ୍ଷତି କରିନୁ। କିନ୍ତୁ ମୋର ରାଗ କ'ଣ ଜାଣିଛୁ? ତୁ ଏତେ ସୁନ୍ଦର, ତୋର କଲର୍, ତୋର ଯେଉଁ ହଳଦିଆ ରଙ୍ଗ, ସେଇକୁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି। ସମସ୍ତେ ତୋତେ ଦେଖିଲେ ଶୁଭ ବୋଲି ମାନନ୍ତି। ତୋତେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ମଣିଷମାନେ ତୋତେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ଦେଖିଲେ କହିବେ ଶୁଭ, ହଳଦୀ ବସନ୍ତ ଚଢ଼େଇ। ସେଇଥିପାଇଁ ମୋତେ ସେଗୁଡ଼ାକ ବହୁତ ରାଗ ଚିଡ଼େ, ବହୁତ ମୋତେ ବିରକ୍ତ ଲାଗେ ସେଗୁଡ଼ାକ। ସେଇଥିପାଇଁ ଆଉ ମୁଁ ଚାହୁଁନଥିଲି
ଯେ ତୋର କେହି ପିଲା ବଞ୍ଚନ୍ତୁ ସେମାନଙ୍କୁ ତୁ ଯେତେବେଳେ ଖୁସି ହଉ ସମସ୍ତଙ୍କୁ ଦେଖିକି ସମସ୍ତେ ତତେ ଦେଖିଲେ ଏପଟ ସେପଟ ହେଇକି ହସୁଥାଉ ସମସ୍ତେ ତତେ ଦେଖିଲେ ଖୁସି ହୁଅନ୍ତି ତୁ ବି ଖୁସି ହେଇଯାଉ ସେଗୁଡାକ ମୁଁ ଜମା ସହିପାରେନି। ସେଇଥିପାଇଁ ମୁଁ ଚାହୁଁନଥିନି ଯେ ତୋର ବଂଶ ବଢୁ କି ତୋର ପିଲା ଜନ୍ମ ହେଇକି ତତେ ବି ମଣିଷ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତୁ ତୋ ପିଲାମାନଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଉ ମୁଁ ହଉଛି ମୋର ପିଲାମାନେ ଯେତେବେଳେ କୋଉଠି ଦେଖି ଦିଅନ୍ତି ସେମାନେ ବାଡି ଠେଙ୍ଗା ଧରିକି ପିଟନ୍ତି ମୋ ପିଲାଙ୍କୁ। ସେଇଥିପାଇଁ ମୋର ତୋ ସହିତ କିଛି ଶତ୍ରୁତା ନାହିଁ କିନ୍ତୁ ସେଇଗୁଡାକ ମୁଁ ଦେଖିକି ସହିପାରେନି। ସେଇଥିପାଇଁ ମୁଁ ତୋର ବଂଶ ବୁଡେଇ ଦେବା ପାଇଁ ଚେଷ୍ଟା କରିନି। ଏଇ ଯୋଉ କଥାର ସାପର ଏନ୍ସାରରୁ ଆପଣ ମାନେ କଣ ବୁଝ କି ଆମ ସହିତ ତାଙ୍କର କିଛି ଶତ୍ରୁତା ନଥାଏ କିନ୍ତୁ ଆମର ଭଲ କି ଆମେ ଯଦି କିଛି ଆଗକୁ ଗଲେ ସେମାନେ ସହି ପାରନ୍ତିନି ଯୋଉଥିପାଇଁ କି ଆମର କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି। ସେମାନେ ଜାଣନ୍ତି ଆମ କ୍ଷତିରେ ତାଙ୍କର କିଛି ଲାଭ ହବନି ତଥାପି ସେମାନେ ସେୟା ହିଁ କରନ୍ତି। ଏବେ ମୋର ଡିନର ସରିଗଲାଣି ଏବେ ଆମେ ଶୋଇବୁ। ଗୁଡ୍ ନାଇଟ୍।